ସବୁ କରିବି ସବୁ କରିବି, ଆଉ ଟିକେ ମୁଁ ତମକୁ ଦେଖି ସାରେ ଏବେ ସୁନ୍ଦର ଲାଗୁଛ, କୁନ୍ଦୁରୀ ପରିକା ଆଖି, ସଜନା ଛୁଇଁ ପରି ନାକ, ଓ ଟମାଟର ଭଳିଆ ଓଟ, ପାଣି କୋକରି ଭଳିଆ ଗାଲଟା। କିରଣ ବାଲା ତୁମୁ ମୟୂରୀ, ମୁଁ କବି ହେଲେ କିରଣ ବାଲା ତୁମୁ ସାଇରି, କିରଣ ବାଲା ତୁ ଯଦି ପ୍ରେମ ଦେବି ହେଲୁ ମୁଁ ତ ମନ୍ଦିର ଆଗରେ ଭିକାରି ଏ ଭିକାରୀ ହିସାବରେ ଭିକ ମାଗୁଛି, ଗୋଟେ ପପି ଦେ ଲୋ। ହଁ ଦେ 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 ମୋ ମାଇଟା ଦେ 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 ମୋ।